ପାଣି ଟାଙ୍କି ହେଉ କି ରାସ୍ତା, ଘର ହେଉ କି ବାଡ଼ି, ଯୁଆଡ଼େ ଦେଖିବେ ସିଆଡ଼େ ଦଳ ଦଳ ମାଙ୍କଡ଼। କାହାକୁ କେତେବେଳେ ମାରିଲେଣି ତ ଆଉ କାହାକୁ କେତେବେଳେ କାମୁଡ଼ି ପକାଇଲେଣି। ସ୍ଥିତି ଏମିତି ହେଲାଣି ଯେ ମାଙ୍କଡ଼ ଦେଖିଲେ ଲୋକେ ତାଟି କବାଟ ପକାଉଛନ୍ତି, ନହେଲେ ହାଉଳି ଖାଉଛନ୍ତି। ହେଲେ ମାଙ୍କଡ଼ଙ୍କର କୌଣସି ପରବା ନାହିଁ। ମାଙ୍କଡ଼ଙ୍କ ଉପଦ୍ରବ ଏତେ ମାତ୍ରାରେ ବଢ଼ିଗଲାଣି ଯେ ଲୋକେ ଘରୁ ବାହାରିବାକୁ ଭୟ କଲେଣି। ଏ ଦୃଶ୍ୟ ଦେଖନ୍ତୁ, କେମିତି ଗାଡ଼ି ସିଟ୍ ଉପରେ ବସି ପଡ଼ିଛି ମାଙ୍କଡ଼। ଖାଲି ବସିଛି ତାହା ନୁହେଁ, ବରଂ କେଉଁଠୁ କଦଳୀ ଛଡ଼ାଇ ନେଇ ଖାଇଲାଣି ତ କେଉଁଠି ପିଣ୍ଡି ଉପରେ ବସିଗଲାଣି। ଖାଲି ବସିଛି ତାହା ନୁହେଁ, ବରଂ କେଉଁଠୁ କଦଳୀ ଛଡ଼ାଇ ନେଇ ପିଣ୍ଡି ଉପରେ ଖାଇଲାଣି। ଆଉ ପାଚେରୀ ଉପରେ ଏମିତି ନିର୍ଭରରେ ଶୋଇଛି ଯେ ଦେଖିଲେ ଆପଣ ବି ତାଜୁବ ହୋଇଯିବେ। ବହୁତ ଦିନ ହେଲାଣି ଲୋକ ଅତିଷ୍ଠ ହୋଇକରି ଅଛନ୍, ଯାହାଫଳରେ କି ବିଭିନ୍ନ ଲୋକକୁ ମାଙ୍କଡ଼ମାନେ କାମୁଡ଼ିଛନ୍, ଘରେ ମାନଙ୍କରେ ପଶିକି ଡରେଇକିନା ଭିତରୁ ପନିପରିବା ନେଇକି ଖାଉଛନ୍ତି। କୌଣସି ଲୋକ ଚାଷବାସ ବି କରିପାରୁନାହାନ୍ତି, ସବୁ ନଷ୍ଟ କରିଦେଉଛନ୍ତି। ଏସବୁ ଦୃଶ୍ୟ ଦେବଗଡ଼ ସହରର। ଗତ କିଛି ବର୍ଷ ହେଲା ଏମିତି ପାତିଛନ୍ତି ଜଙ୍ଗଲି ମାଙ୍କଡ଼, ନିର୍ଭୟରେ ଘର ଭିତରେ ପଶି ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଛନ୍ତି। ମଣିଷକୁ ଦେଖିଲେ ଖେଙ୍କାରି ହେଉଛନ୍ତି, ସତର୍କ ନ ରହିଲେ ଆକ୍ରମଣ ବି କରୁଛନ୍ତି। ଯଦି କିଏ ଏକୁଟିଆ ଗଲା ପୁରା ଦଳବଳ ନେଇ ଏମିତି ଆକ୍ରମଣ କରୁଛନ୍ତି ଯେ ଖଣ୍ଡିଆ ଖାବରା ହୋଇ ଘରକୁ ଫେରୁଛି ମଣିଷ। ଦେବଗଡ଼ ଜିଲ୍ଲାରେ ମାଙ୍କଡ଼ ଉପଦ୍ରବ ବହୁତ ମାତ୍ରାରେ ଚାଲିଥିଲା। ଆମର ଜନସାଧାରଣଙ୍କ ତରଫରୁ ବହୁତ ଦାବି ଦିଆଯାଇଥିଲା, ଆମର ବିଜେପି ଏସ୍ସି ମୋର୍ଚ୍ଚା ତରଫରୁ ମଧ୍ୟ ଦାବି ଦିଆଯାଇଥିଲା। ଆଉ ସେଇ ଦାବି ଦିଆଯାଇଥିବା ଫଳରେ ଆଜି ବନ ବିଭାଗ ସଚେତନ ହୋଇକି, ପ୍ରଶାସନ ସଚେତନ ହୋଇକି ମାଙ୍କଡ଼ ଧରା କାର୍ଯ୍ୟକ୍ରମ ଚାଲିଛି। ଆଜି ପର୍ଯ୍ୟନ୍ତ 150 ଖଣ୍ଡେ ମାଙ୍କଡ଼ ଧରା ହେଲାଣି, ଆଉ ସେଇ ମାଙ୍କଡ଼ ଗୁଡ଼ିକ ଆମର ଦେବଗଡ଼ ସହରରୁ ବାହାରକୁ ନିଆଯାଉଛି। ଏମାନଙ୍କ ଉପଦ୍ରବ ଏତେ ମାତ୍ରାରେ ବଢ଼ିଲାଣି, ତ୍ରାହି ତ୍ରାହି ଡାକିଲେଣି ଫଳ ଆଉ ପରିବା ଦୋକାନୀ। ଦୋକାନରେ ପଶିବା ମାତ୍ରେ ପୁରା ସଫା କରିଦେଉଛନ୍ତି ସବୁକିଛି। ବଜାର ଭିତରେ ସାଇକେଲ କି ଗାଡ଼ିରେ ବ୍ୟାଗ୍ ରହିଲେ ତାକୁ ନେଇ ସିଧା ଗଛ ଉପରକୁ ଫେରା। ମାଙ୍କଡ଼ଙ୍କ ଉପଦ୍ରବ ନେଇ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କରିଛନ୍ତି ଲୋକେ। ଅଭିଯୋଗ ପରେ ଏବେ ଆକ୍ସନ ମୋଡ଼ରେ ବନ ବିଭାଗ। ବହୁତ ପୁରୁଣା ଦିନରୁ ମାଙ୍କଡ଼ମାନଙ୍କ ପ୍ରାଦୁର୍ଭାବ ଜାରି ରହିଛି, ତ ଲୋକମାନଙ୍କର ବାରମ୍ବାର ହଇରାଣ ହରକତ ଯୋଗୁଁ ଲୋକମାନଙ୍କର ଅଭିଯୋଗ ହିସାବରେ ଆମର ଦେବଗଡ଼ DFO ସାର୍ ଆମକୁ ଇନ୍ଷ୍ଟ୍ରକ୍ସନ୍ ଦେଲେ କି ମାଙ୍କଡ଼କୁ ଧରି କେମିତି ସୁରକ୍ଷିତ ଭାବରେ ଦୂର ସ୍ଥାନକୁ ସ୍ଥାନାନ୍ତରିତ କରାଯାଇପାରିବ। ଦେଖନ୍ତୁ କେମିତି ସହର ଭିତରେ ଜନ୍ତା ବସାଇ ମାଙ୍କଡ଼ ଧରୁଛି ବନ ବିଭାଗ। ଖାଇବାକୁ ଦେଇ ପାଖାପାଖି 150ରୁ ଉର୍ଦ୍ଧ୍ୱ ମାଙ୍କଡ଼କୁ ଧରି ବନରେ ଛାଡ଼ିଥିବା ବେଳେ ଆହୁରି ଅନେକ ମାଙ୍କଡ଼କୁ ଧରାଯିବ ବୋଲି ବନ ବିଭାଗ କହିଛି। ମାଙ୍କଡ଼ ଧରିବା ପାଇଁ ପିଞ୍ଜରା ଲାଗିଥିବା 2 ସ୍ୱତନ୍ତ୍ର ଭ୍ୟାନ୍ ବି ପ୍ରସ୍ତୁତ ହୋଇଛି। ଗୋଟିଏ ଭ୍ୟାନ୍ ସହରର ବିଭିନ୍ନ ସ୍ଥାନରେ ବୁଲି ମାଙ୍କଡ଼କୁ ପିଞ୍ଜରାବଦ୍ଧ କରୁଥିବା ବେଳେ ଅନ୍ୟ ଭ୍ୟାନ୍ରେ ଷ୍ଟୋର୍ କରାଯାଉଛି। ପିଞ୍ଜରା ଲାଗିଥିବା ଭ୍ୟାନ୍ ଭିତରେ ଫଳ ଏବଂ ବିଭିନ୍ନ ଖାଦ୍ୟ ପଦାର୍ଥ ଦେଇ ମାଙ୍କଡ଼କୁ ଲୋଭାଶକ୍ତ କରାଯାଉଛି। ପରେ ପିଞ୍ଜରା ଭିତରକୁ ଖାଦ୍ୟ ଖାଇବାକୁ ଆସିଲେ ଗେଟ୍ ପକାଇ ମାଙ୍କଡ଼କୁ କାବୁ କରାଯାଉଛି। ସହର ଭିତରେ ଶହ ଶହ ମାଙ୍କଡ଼ ବୁଲୁଥିବା ବେଳେ ସେମାନଙ୍କୁ ଧରିବାକୁ ପୁରା ଚେଷ୍ଟା ଚଳାଇଛି ବନ ବିଭାଗ। ପୂର୍ବରୁ ବନ ବିଭାଗ ଏଭଳି ପଦକ୍ଷେପ ନେଇ ବିଫଳ ହୋଇଥିବା ବେଳେ ଏଥର କିନ୍ତୁ ସଫଳ ହେବାର ଆଶା ରଖିଛି। ସେ ମାଙ୍କଡ଼ର ମିନାସ ଯେଉଁ ଅଛି, ମାଙ୍କଡ଼ର ଉପଦ୍ରବ ବଢ଼ି ଚାଲିଥିଲା, ତାକୁ ରୋକିବା ପାଇଁ ଆମେ ଟିକେ ଗୋଟିଏ ନନ୍ ଇନଭେଜିଭ୍ ଆମେ ଟେକ୍ନିକ୍ ଆଡ଼ପ୍ଟ କରୁଛୁ। ଗୋଟେ ଗାଡ଼ିର ଆମେ 2 କେଜ୍ ତିଆରି କରିଛି, ସେ କେଜ୍ ଭିତରେ ଯେଉଁ ଅଛି ମାଙ୍କଡ଼ ଯେଉଁ ଅଛନ୍ତି ତାଙ୍କୁ ଟ୍ରାପ୍ କରାଯାଉଛି। ତେବେ କେବେ ମାଙ୍କଡ଼ ଧରା ଅଭିଯାନ ପୂର୍ଣ୍ଣ ହେବ ଏବଂ କେବେ ମାଙ୍କଡ଼ ଦାଉରୁ ରକ୍ଷା ପାଇବେ ଦେବଗଡ଼ବାସୀ, ତାହା ସମୟ କହିବ। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓ TV।